हाय हेलो नमस्कार सांगମାନେ ଆସନ୍ତୁ ବୁଲିଯିବା ଆଜି କେନ୍ଦୁଝରରେ ଥିବା ଗୋନାସିକା କେନ୍ଦୁଝର 2022 ମହୋତ୍ସବ। ଏହା ଏକ ସୁନ୍ଦର ପଲ୍ଲିଶ୍ରୀ ମେଳା। ଏଠାରେ ହାତରେ ତିଆରି ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ଖାଦ୍ୟ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମିଳେ। ଆସନ୍ତୁ ବୁଲିଯିବା ବିଭିନ୍ନ ପ୍ରକାର ଷ୍ଟଲ୍, ତା ସହିତ ଦେଖିବା ଏଠି ନାଚ ଗୀତର ମଜା। ଆଉ ଆଜି ଦେଖିବା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଭରପୁର ଏ ପଲ୍ଲିଶ୍ରୀ ମେଳା। এইভাবে যদি 15-20 ভাই যদি হয়ে গেলে তাহলে তো বসি যাও। ବର୍ତ୍ତମାନ ସମୟରେ ବାଘ ହଜିଗଲେଣି, ହରିଣ ହଜିଗଲେଣି। ଆଉ କିଛି ଦିନ ପରେ ଦେଖିବା ଆମେ ନିଶ୍ଚିତ ରୂପେ ଆମ ଘରର ବା ଛୋଟ ପିଲାମାନେ ସେମାନେ ଦେଖିବେ ଛବି ମାଧ୍ୟମରେ। କିନ୍ତୁ ଆଜି ଆମେ ସେହି ନୃତ୍ୟ ବା ସେହି ଅଭିନୟକୁ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ରୂପେ ବହୁତ ଭଲ ଲାଗିଥିବ। ଜୋରଦାର କରିଦେଇ ଗଞ୍ଜାମର ଆସିଥିବା କଳାକାରମାନଙ୍କ ପାଇଁ ଯେଉଁମାନେ ଅତି ଚମତ୍କାର ଭାବରେ ପରିବେଷଣ କଲେ ତାଙ୍କର ନୃତ୍ୟ ଆପଣମାନେ ମଧ୍ୟ ବହୁତ ଖୁବ୍ ଭଲ ଭାବରେ ଉପଭୋଗ କରୁଥିଲେ। ତେବେ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବୁ ସମ୍ବର୍ଦ୍ଧନା ହେବା ପାଇଁ ମଞ୍ଚ ନିକଟକୁ। ଦେଶ ପାଇଁ ସମସ୍ତ ବସବାସ ପାଇଁ
ଆଜି ପାଇଁ ମେଳାରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ।